ଜନସମର୍ଥନ ବହୁତ ଉତ୍ସାହିତ ଅଛନ୍ତି ଯୁବକମାନେ, ଏବଂ ଗଲାବେଳେ ମାଆମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ଶକ୍ତିଶାଳୀ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ପଦ୍ମଫୁଲର ଦୁଇଟି ପଦ୍ମ, ଅପରାଜିତା ମ୍ୟାଡ଼ାମଙ୍କର ଚିହ୍ନ ପଦ୍ମ ଚିହ୍ନ, ଏବଂ ମୋର ବିଧାନସଭା ବିଧାୟକ ଭାବରେ ପଦ୍ମ ଚିହ୍ନକୁ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ସମର୍ଥନ, ବିପୁଳ ସମର୍ଥନ ମିଳୁଛି। କିନ୍ତୁ ଆମର ଧର୍ମ ହେଉଛି ଆମ ସମର୍ଥନ ସହିତ, ଆଶୀର୍ବାଦ ସହିତ ଆମ ଅଞ୍ଚଳର ଯେଉଁ ବିକାଶର ଆବଶ୍ୟକତା ଅଛି। ସବୁଠୁ ବଡ଼ ଆମେ କୃଷି ଉପରେ ନିର୍ଭର କରୁଛି, ଚାରୋଟି ପଞ୍ଚାୟତର ଲୋକମାନେ, ତେଣୁକରି ଜଳସେଚନ ବ୍ୟବସ୍ଥା, ଇଏ ବହୁ ପୁରୁଣା କାଳରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଗୋଟିଏ ବ୍ୟାରେଜ୍ କରିଥିଲେ, ମଲାଗୁଣୀ ବ୍ୟାରେଜ୍, କିନ୍ତୁ ତା'ର ଟେଲ୍ ପଏଣ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ଯାଇପାରିଲାନି, ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହେଲାଣି। ସବୁଠୁ ବଡ଼ ଦାବି ମୁଦା ଏ ଅଞ୍ଚଳର, ତାକୁ ଟେଲ୍ ପଏଣ୍ଟକୁ ନେଇକରି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନେବୁ। ତା'ପରେ ଲେଣ୍ଡୁ ନିରାକାରପୁର ସଦାବେଳେ ବାତ୍ୟା ବନ୍ୟାରେ ସମ୍ମୁଖୀନ ହେଉଛନ୍ତି, ତା'ର ଲଙ୍ଗ୍ ଟର୍ମ ପ୍ଲାନିଂ କେମିତି କରାଯିବ, ଏନ୍ଭାୟରମେଣ୍ଟକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ଯାହାଦ୍ୱାରା ପ୍ରବଳ ବର୍ଷା ହେଲେ ବନ୍ୟା ହେଉ, କିନ୍ତୁ ଅଳ୍ପ ଟିକେ ବର୍ଷାରେ ଯେଉଁ ବନ୍ୟା ହେଉଛି ତା ଭିତରୁ କେମିତି ରୋକିବା ଦରକାର। ତା ସହିତ ଯଦି ବି ଖରିଫ ଫସଲ ଆମର ନଷ୍ଟ, ରବି ଫସଲରେ ଆମେ ତାକୁ କେମିତି ରିକଭରି କରିବୁ, ରବି ଫସଲରେ ଇରିଗେସନ୍ ଫ୍ୟାସିଲିଟି କେମିତି ଆମେ ଦେବୁ, ଇରିଗେସନ୍ ଫ୍ୟାସିଲିଟି ଲିଫ୍ଟ ପଏଣ୍ଟ ଯେଉଁ ଅଛି ସେ କ୍ଲଷ୍ଟର ଲିଫ୍ଟ ପଏଣ୍ଟ କରିକି ପ୍ରତ୍ୟେକ ଜମିକୁ କିଭଳି ଭାବରେ ପାଣି ଯୋଗାଇ ଦିଆଯିବ, ସେଥିପାଇଁ ଆମେ ସେଇଟାକୁ ଗୋଟେ ପ୍ରୋଗ୍ରାମରେ ରଖିଛୁ। ଏବଂ ତା ସହିତ କମ୍ୟୁନିକେସନ୍ ସିଷ୍ଟମ, ଏବଂ ତା ଭିତରେ ପର୍ କ୍ୟାପିଟାଲ ଇନକମ, ଏ ଅଞ୍ଚଳରେ ପାଖାପାଖି ଜଙ୍କିଆ ପାଖରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରାଯାଉଛି, ଏ ଅଞ୍ଚଳର ବେକାରୀ ଯୁବକମାନଙ୍କୁ ମଧ୍ୟ ସେଠି ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି। ତାପରେ ଗୋଟେ ବଡ଼ କଥା ହେଇଛି ଟାଙ୍ଗୀ ବ୍ଲକର, ଯେହେତୁ ମୁଁ ଏ ନିରାକାରପୁର କଲେଜରେ ମୋର ପାଠପଢ଼ା ଏବଂ ରାଜନୈତିକ ଜୀବନ ଆରମ୍ଭ ହୋଇଛି, ରାମେଶ୍ୱର, ନିରାକାରପୁର, ଲେଣ୍ଡୁ ଏବଂ ଦିଆ, ଏ ଚାରି ପଞ୍ଚାୟତର ପ୍ରତ୍ୟେକ ଯୁବକମାନଙ୍କ ସହିତ ମୋର ସମ୍ପର୍କ ଅଛି। ସେ ଯୁବକମାନେ ଆଜି ପଦ୍ମଫୁଲରେ ସାମିଲ ହୋଇଛନ୍ତି, ଡବଲ ପଦ୍ମକୁ ସମର୍ଥନ ଦେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବା, ଏବଂ ଓଡ଼ିଶାରେ ଏଥର ବିଜେପି ସରକାର ଆସିବ ଏବଂ ଯେଉଁ ସରକାରରେ ଖୋର୍ଦ୍ଧାର ବିଧାୟକ ଯାଇକି ସେଥିରେ ସାମିଲ ହେବେ, ଏବଂ ଖୋର୍ଦ୍ଧାର ସାମଗ୍ରିକ ବିକାଶ, ଦ୍ରୁତ ବିକାଶ ଆମେ ଚାହୁଁନୁ, ବିକାଶ ଯେଉଁ ବିକାଶର ଗତି ଆହୁରି ତୀବ୍ରତର ହେବ, ଯାହା 75 ବର୍ଷ ଭିତରେ ସ୍ୱାଧୀନତାର ହୋଇନଥିଲା, ଆଗାମୀ 5 ବର୍ଷରେ ହେବ। ଏ କଥା ଚାଲିଥିଲା ବେଳେ ବିଜୁ ଜନତା ଦଳର ଭାଇମାନେ ଯେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ମାଫିଆଗିରି କରିଛନ୍ତି, ଏବଂ ଜମି, ସରକାରୀ ଜମିକୁ ହଡ଼ପ କରିଛନ୍ତି, ଏବଂ ବାଲି ଖଣି ଖାଦାନ ଉପରେ ନଜର କରିଛନ୍ତି, କରିକି ଯେଉଁ ଅର୍ଥ କମେଇଛନ୍ତି ତାକୁ ଆଜି ଲଗାଇବାକୁ ଚାହୁଁଛନ୍ତି ରାଜନୈତିକ କ୍ଷେତ୍ରରେ, କିନ୍ତୁ ତା କାମ ଦେବ ନାହିଁ। ତା ସହିତ ପୋଲିସ ଅଫିସରମାନେ ଯେଉଁମାନେ ଆଜି ତାଙ୍କର ସାଜି ଯାଇଛନ୍ତି ଦଳୀୟ କର୍ମୀ, ସେମାନେ ଲୋକମାନଙ୍କୁ ଡାକିକି ଯେଉଁ ଭୟଭୀତ କରାଉଛନ୍ତି, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭକର ନୁହେଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ସେଥିରୁ ନିବୃତ୍ତ ରହିଯାଆନ୍ତୁ। SDPO ମହୋଦୟ ଯେଉଁଭଳିଆ ପୁରା ଏକାଳେ 1 କର୍ମୀ ହୋଇଯାଇଛନ୍ତି, ସେ କର୍ମୀ ପଦରୁ ହଟନ୍ତୁ, ନହେଲେ ସେଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ସେଥିପାଇଁ ନିଜେ ପ୍ରସ୍ତୁତ ହୋଇ ରହନ୍ତାନ୍ତୁ। ଇଏ ଖୋର୍ଦ୍ଧା ମାଟି, ବୀର ପାଇକ ମାଟି ଇଂରେଜକୁ ବାଡ଼େଇ ବାଡ଼େଇ ହଟେଇ ଦେଇଥିଲା, ତେଣୁ ସମୟ ଯଦି ସେମିତି ଆସେ ସେ ଅବସ୍ଥାକୁ ମଧ୍ୟ ଆମେମାନେ ଚାଲିଯିବାକୁ ପ୍ରସ୍ତୁତ ଅଛୁ। ତେଣୁକରି ଚେତାବନୀ ଦେଉଛୁ ଆମେ ଯେ ଏ ଯେଉଁ ବ୍ୟବସ୍ଥା, ସରକାରଙ୍କର ବ୍ୟବସ୍ଥାକୁ ଯଦି ସରକାରୀ କଳକୁ ରାଜନୈତିକ କ୍ଷେତ୍ରରେ ଲଗାଯାଏ, ସେମାନେ ଆଇନକୁ ଭାଙ୍ଗୁଛନ୍ତି, ଆମେ ମଧ୍ୟ ଆଇନକୁ ଭାଙ୍ଗିବାକୁ ପଛେଇବୁ ନାହିଁ, ଦରକାର ପଡ଼ିଲେ ସଶସ୍ତ୍ର ବିପ୍ଳବ କରିବୁ। ଇଏ ମାଟି ହେଉଛି ବିପ୍ଳବର ମାଟି, ପୁଣି ଥରେ ପାଇକ ଜାତି ଜାଗିବେ ଏବଂ ସଶସ୍ତ୍ର ବିପ୍ଳବ କରିବା।